पानी नाही सुखी गलानी तली। बलांगीर जिल्लार 14 ब्लॉक रे एबे मरुड़ी कबलित आउ चासर आशा थिबारु बिलरे गोरु गाई छाड़ी देलेनी चासी। धार करज केमिति सुझिबे ताकू नै चिंता रे। जिल्ला को संपूर्ण मरुड़ी अंचल घोषणा दाबी रे जोर धरिछे आंदोलन। रास्ता को ओल्लाइछंती कांग्रेस एवं भारतीय जनता पार्टी। अन्यपटे स्थिति समीक्षा करिछंती महिला एवं शिशु विकास मंत्री। କେଉଁଠି ଜମି ଫାଟି ଆଁ କରିଛି ତ ଆଉ କେଉଁଠି ଧାନ ଗଛ ସବୁ ମରିବାକୁ ବସିଲାଣି। ବର୍ଷା ହେଲେ ବି ଚାଷ ଆଉ ଉଧିରିବାର ଆଶା ନାହିଁ, ତେଣୁ କେହି କେହି ଜମିରେ ଗୋରୁଗାଈ ଛାଡ଼ିଦେଲେଣି। ଏ ଚିତ୍ର ହେଉଛି ବଲାଙ୍ଗୀର ଜିଲ୍ଲାର। ଜିଲ୍ଲାର 14 ବ୍ଲକ ଏବେ ମରୁଡ଼ି କବଳିତ। ଚଳିତ ଖରିଫ ଋତୁରେ ଜିଲ୍ଲାରେ 1,87,400 ହେକ୍ଟର ଜମିରେ ଧାନ ଚାଷ ଲକ୍ଷ୍ୟ ରଖାଯାଇଥିଲା। ବର୍ତ୍ତମାନ ସୁଦ୍ଧା 28,297 ହେକ୍ଟର ଜମିରେ ତଳିପକା ଆଉ ରୁଆ କାମ ସରିଯିବା କଥା। ନିଅଣ୍ଟିଆ ବର୍ଷା ଓ ଜଳସେଚନର ସୁବିଧା ନଥିବାରୁ ଚାଷ କାମ ପୁରା ଠପ। 34,184 ହେକ୍ଟର ଜମି ଏକଦମ ଶୁଖିଲା। ମରୁଡ଼ି ଅଞ୍ଚଳ ଘୋଷଣା ଦାବିରେ ରାସ୍ତାକୁ ଓହ୍ଲାଇଛନ୍ତି କଂଗ୍ରେସ ଓ ବିଜେପି। କଣ୍ଟାବାଞ୍ଜି ବିଧାୟକ ସନ୍ତୋଷ ସିଂ ସାଲୁଜା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିଥିବା ବେଳେ ବିଜେପି ନେତା କନକବର୍ଦ୍ଧନ ସିଂଦେଓଙ୍କ ନେତୃତ୍ୱରେ ପାଟଣାଗଡ଼ା ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏଟା ତ ଅଷାଢ଼ ଗଲା, ଶ୍ରାବଣ ଗଲା, ଭାଦ୍ରବ ଆସିଲାନ ପାଣି ଆମର ଇନେ ନାଇଁ ବର୍ଷା ହେବାର, ମୋଟେ ବି ବର୍ଷା ନାଇଁ ହେବାର। ମୋର ଏକଲା ବୋଲି ଆମର ଗାଁ ତ ଗାଁ ଆମର କୁଇଣ୍ଟଲା ବ୍ଲକ ବି ହେଲେ ତାର ମାନେ ମରୁଡ଼ିର ସୁନିଶ୍ଚିତ ହେ। ପ୍ରଶାସନ ରାଜ୍ୟ ସରକାର ନୀରବ ଦ୍ରଷ୍ଟା, ଚାଷୀ ମୁଣ୍ଡରେ ହାତ ଦେଇ ବସିଛନ୍ତି। ଚାଷ ଉଜୁଡ଼ି ଗଲାଣି, ରାଜ୍ୟ ସରକାର କାଳ ବିଳମ୍ବ ନକରି ବଲାଙ୍ଗୀର ସମଗ୍ର ବଲାଙ୍ଗୀର ଜିଲ୍ଲାକୁ ମରୁଡ଼ି ଅଞ୍ଚଳ ମରୁଡ଼ି ଜିଲ୍ଲା ଭାବରେ ଘୋଷଣା କରନ୍ତୁ। ଆମେ ଯେଉଁ 3-4 ମୁଖ୍ୟ ବିଷୟକୁ ନେଇକରି ଦାବିପତ୍ର ଦେଇଛୁ। ଏକରେ ବର୍ଷା ଅଭାବ କାରଣରୁ ଯେଉଁ ଗଜା ମରୁଡ଼ି ପରିସ୍ଥିତି ସୃଷ୍ଟି ହୋଇଛି ସମ୍ପୂର୍ଣ୍ଣ ସବ୍ ଡିଭିଜନ୍ରେ, ତାକୁ ନେଇକରି ଅନୁଧ୍ୟାନ କରିକରି ସରକାରକୁ ରିପୋର୍ଟ ପଠାଯାଉ। ସଇଁତଳା, ମୁରିବାହାଲ ଓ ବଙ୍ଗମୁଣ୍ଡା ବ୍ଲକର ସ୍ଥିତି ସଙ୍ଗୀନ। ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ଏସବୁ ଅଞ୍ଚଳ ବୁଲି ଦେଖିବା ସହ ସ୍ଥିତିର ମୁକାବିଲା ପାଇଁ ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ଯେଉଁଠି ଜଳର ଉତ୍ସ ଅଛି ତାର ବ୍ୟବହାର କରି ଫସଲ କିଭଳି ବଞ୍ଚାଯାଇପାରିବ ସେ ଦିଗରେ ପଦକ୍ଷେପ ନେବାକୁ ବିଭାଗୀୟ ଅଧିକାରୀଙ୍କୁ ପରାମର୍ଶ ଦେଇଛନ୍ତି ମନ୍ତ୍ରୀ। ଅନ୍ୟପଟେ ଜିଲ୍ଲାପାଳ କହିଛନ୍ତି ପ୍ରଭାବିତ ଅଞ୍ଚଳରେ ମନରେଗା ଯୋଜନାରେ ଅଧିକ କାର୍ଯ୍ୟଦିବସ ସୃଷ୍ଟି ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସରକାର ଯଦି ଏହାକୁ ମରୁଡ଼ି ଅଞ୍ଚଳ ଘୋଷଣା କରନ୍ତି ରିଲିଫ କୋଡ୍ ଅନୁଯାୟୀ ଚାଷୀଙ୍କୁ ସହାୟତା ଯୋଗାଇ ଦିଆଯିବ। ଫିଲ୍ଡରେ ମୁଁ ଆଜି ଯେତିକି ବୁଲିଛି, ଫିଲ୍ଡରେ ନିଶ୍ଚିନ୍ତ ଆମେ ଆଜି ଦେଖିଲୁ ଆଉ ବର୍ଷା ହେଲେ ବି ଧାନ ଫସଲ ସେମାନେ ସକ୍ସେସ୍ ହେବେନି, ତେଣୁ ଆମେ କ୍ରପ୍ଟା ଆମର ନିଶ୍ଚିନ୍ତ ଭାବରେ ମରୁଡ଼ି ସେ ଅଞ୍ଚଳରେ ଆମର ଆସିଗଲାଣି ଆଉ ମରୁଡ଼ିରେ କ୍ଷତିଗ୍ରସ୍ତ ମଧ୍ୟ ହେବ, ତେଣୁ ଆମେ ତାକୁ କେମିତି ସେ ଚାଷୀମାନଙ୍କୁ ଆମେ ସରକାରଙ୍କ ଯୋଜନାରେ ସାମିଲ କରି ସେମାନଙ୍କୁ କେମିତି ଇନ୍ସୁରାନ୍ସରେ କଭର କରିପାରିବୁ ତାକୁ ମଧ୍ୟ ଆମେ ଆଲୋଚନା କରୁଛୁ। ଆମେ କଣ୍ଟିଜେନ୍ସି ପ୍ଲାନ୍ ଯେଉଁ ଜାଗାରେ ପ୍ୟାଡ଼ିର ନଷ୍ଟ ହେବାର ଚାନ୍ସେସ୍ ଅଛି ସେ ଜାଗାରେ ସିଡ୍ ମିନିକିଟ୍ ଏବଂ ଫୋଟର ମିନିକିଟ୍ର ମଧ୍ୟ ପ୍ରପୋଜାଲ୍ ଆମେ ଗଭର୍ଣ୍ଣମେଣ୍ଟକୁ ପଠାଇଛୁ। ଟ୍ରାନ୍ସପ୍ଲାଣ୍ଟେସନ୍ ଯେଉଁ ଅଳ୍ପ ବଞ୍ଚିଛି ତଳି ଗୁଡ଼ା ଯେଉଁ ଜାଗାରେ ବଞ୍ଚିଛି ସେଗୁଡ଼ା ତାକୁ ସେଭ୍ କରିବା ପାଇଁ ଆମର ସବୁ ଚେଷ୍ଟା ରହିବ। ଆକାଶରେ କଳାହାଣ୍ଡିଆ ମେଘ କିନ୍ତୁ ବର୍ଷୁନି, ଯେତିକି ବର୍ଷୁଛି ସେତିକିରେ କାଦୁଅ ହେଉନି ଜମି। ଏକ ନିଶ୍ଚିତ ମରୁଡ଼ିକୁ ସାମ୍ନା କରିବାକୁ ଯାଉଛନ୍ତି ବଲାଙ୍ଗୀର ଜିଲ୍ଲାର ଚାଷୀ। ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମଲଣା, ନ୍ୟୁଜ୍ 18 ଓଡ଼ିଆ।